ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର। ହଁ, ବାରମ୍ବାର ନମସ୍କାର। ହଁ, ତମେ ତ ଖାଲି ଅନେଇ ବଇଛ ଆଉ ଜ୍ଞାନ ନନାଙ୍କର ଖାଲି ଦାନ୍ତଟା ଦେଖିବାକୁ। ନାଇଁ, ବିଶ୍ୱାସ କର, ଗେଲେ ଟିକେ କହିଦେଲି। ହଉ, ଆଉ ଆପଣଙ୍କ ସକାଶେ ମୁଁ, ମୋ ସକାଶେ ଆପଣ। ତେବେ କ'ଣ ଆଉ କରିବି? ତମେ ତ ହଉଛ ମୋର ଜିଅନ୍ତା ଭଗବାନ। ତେବେ ମୁଁ ଯାହା ଯାହା କହୁଛି, ଆପଣମାନେ ବି ସେଇଟାକୁ ଖ୍ୟାଲ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ମତାମତ ଥାଏ, ଆମର ଜପ କୁମାର ଓଝା ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ ବକ୍ସରେ ଯଦି ମତାମତଟା ଜଣେଇଦେବେ, ମୁଁ ସେଇଟା ମନେ ରଖିଦେବି। ଆମର ସାଏରୀ ହଉ, କମେଡ଼ି ହଉ, ଆପଣଙ୍କ ଭିତରେ ବହୁତ କଥା ଥିବ। ଖାଲି ଯେ ମୁଁ କହିବି, ଆପଣ ଶୁଣିବେ, ସେ କଥା ନାହିଁ। ଆପଣ ଯଦି ମତାମତ ଥାଏ, ସେଇଟା କହିଲେ ବି ମୁଁ କହିଦେବି। ଏଇ ଯେମିତି jeans pant, jeans shirt, button ଲଗା ଛାତି, ହେ, ଏମିତି କିସ୍ କରିବି ଯେ ଶୋଇପାରିବୁନି ରାତି। ମନକୁ ପାଇଗଲା ଆଉ। ନାଇଁ ନାଇଁ, ଦର୍ଶକ ବନ୍ଧୁ, ଆଉ ଏମିତିଆ ଭଲ ଭଲ ଟିକେ ଚୁଟକୁଲା ଟିକେ ଥିବ କହିବେ, ସାଏରୀ ଟିକେ ଥିବ କହିବେ। ଏବଂ ଗୋଟେ ଆଉ ଗୋଟେ କଥା ମନେ ପଡ଼ିଗଲା। କଥା କ'ଣ କି, ଦି ଜଣ ବୋକା ବସିକିରି କଥାବାର୍ତ୍ତା ହଉଛନ୍ତି, ବସିଛନ୍ତି ସିଏ। ଦି ଜଣ ବୋକା, ଆମେ ଜାଣିବାକୁ ବୋକା, ସିଏ କିନ୍ତୁ ମନେ ମନେ କହୁଛନ୍ତି ଆମେ ସିଆଣିଆ, ଆମେ ପୁରା ଚାଲାକ। ଜଣ ବସିକି କଥାବାର୍ତ୍ତା ହଉଛନ୍ତି। ଆରେ ମଧୁଆ, ତା ନା ମଧୁଆ, ଆଉ ଗୋଟେ ନା କ'ଣ କେଜାଣି, ପ୍ରକାଶ ନା କ'ଣ, ବସି କଥାବାର୍ତ୍ତା ହଉଛନ୍ତି। ପ୍ରକାଶ ଆସି କହିଲା, କହିଲା, "ଆରେ ମଧୁଆ, କ'ଣ କରୁଛୁ କିରେ? କ'ଣ ଏମିତି ଉପରକୁ ଏମିତି ଅନେଇଛୁ? କ'ଣ ଗଳିବ ନା?" "ନାଇଁ ମ, ଏଇ ଅନେଇଥିଲି। ଏଇଥରକ ଗୋଟେ ପବନ, ଗୋଟେ ବଡ ଜୋର ପବନ ଆସିଲା।" "ହଁ, ପବନ ଆସିଲା, କ'ଣ ହେଲା?" "ନା, ସେ ପବନ ଆସିଲା, ଏକାଥରେ ଯାହା ସବୁ ମୋର ମାନେ ସକାଳୁ ଯୋଉ ଓଳା ଓଳି ଅମକ ସମକ କରିବା କଥା, ଏକାଥରେ ଏମିତିଆ ଗୋଟେ ବାଡ଼ିଆ ପବନ ଆସିଲା, ଏକାଥରେ ମୋ ସବୁ ଓଳେଇଦେଲା। ମୁଁ ଆଉ କିଛି କରିବାକୁ ପଇଲା। ଆଉ ଏଇ ମଝିରେ ଥରେ ଗୋଟେ ବିରାଟ ବଡ ଗୋଟେ ବାତ୍ୟା ଆସିଥିଲା, ସେ ସେଟା ଫନି। ସେ ଯୋଉ ଫନି ବାତ୍ୟାଟା ଏମିତି ଆସିଲା, ଏମିତି ଆସିଲା, ଆମ ପଛଆଡ଼େ ଯୋଉ ସବୁ ନଥିଲା ଅଳିଆ, ମାନେ ଯୋଉ ହଁ ହଁ ବାତ୍ୟା ପବନ, ଏଇ ଯୋଉ ଫନି ଆସିଥିଲା।" ଇଏ ଏଇଠୁ ସାଙ୍ଗ ଯିଏ ପ୍ରକାଶ ଯିଏ ଥିଲା କହିଲା, "ଆରେ ମଧୁଆ, ସେଗୁଡ଼ା ତ ଭାରି ଅଘଟଣ, ଆମ ପାଇଁ ଭାରି କ୍ଷତିକାରକ। କେତେବେଳେ ବର୍ଷା ଟିକେ ହବ, ଆମେ ଠାକୁରଙ୍କୁ ଡାକୁ କେମିତି ଫନି ନ ଆସୁ କି ବଡ଼ ବଡ଼ ବାତ୍ୟା ନ ଆସୁ କି ପବନ ଘୂର୍ଣ୍ଣି ବାତ୍ୟା ନ ହଉ। ଏଗୁଡ଼ା ହେଲେ ଆମର ଜିନିଷପତ୍ର ସବୁ ନଷ୍ଟ ହଉଛି। ତୋର କ'ଣ? ତୁ ଗୋଟେ ଓଲଟାଟେ, ତୋର କ'ଣ କହୁଛୁ ଏଗୁଡ଼ା ଆସିଲେ ମୋର ଭଲ ନା?" "ଆଉ ଭଲ ନୁହଁ? ପବନ ଆସିଲା, ମୋର ଘର ଦ୍ୱାର ଯାହା ସବୁ ଓଳାଓଳି କରିବା କଥା, ସେ ତ ପବନରେ ଉଠେଇ ଦେଲା, ସୁବିଧା ହେଇଗଲା।" ଏବେ କଞ୍ଜ କୌଶଳାଙ୍କର ଗୋଟେ ପାଠ ନଥାଏ। "ତାପରେ ଏବେ ଗୋଟେ ଫନି ଆସିଲା, ଏମିତି ଆସିଲା ଯେ ମୋ ବାରି ପଛ ଆଡ଼େ ମୋ ବାପା ଭାରି ବିରକ୍ତିଆ ହଉଥିଲେ। କହିଲେ ସେ ଅଳିଆଟା ନେଇକିରି ଖତ କଥା ସେଗୁଡ଼ା ନେଇକିରି କେମିତି ବିଲରେ ପକା, ତାପରେ ମୁଗ ଫୁଗ ପଡ଼ିବ କି ଧାନ ହବ କି ଯାହା ବି ହଉ। ଆଉ ଏକାଥରେ ଏମିତି ଗୋଟେ ଫନି ଆସିଲା, ଏମିତି କାଇଦା କରିଦେଲା, ଏକାଥର ଯାଇକିରି ସେ ବିଲରେ ଯାଇକି ଦୁଲ ତ ଦକ୍ଷିଣା ପବନ ଦେଲା ତ ଢା ହେଇକିନି ସେ ଘର ପଛଆଡ଼େ ଯାହା ସବୁ ଥିଲା ଯାଇକି ବିଲରେ ପଡ଼ିଗଲା। ମତେ ଆଉ କିଛି କରିବାକୁ ପଡ଼ିଲାନି। ଆଉ ଏବେ କ'ଣ ନା, ଏବେ ମୁଁ ଅନେଇଛି କୋଉ ଦିନ ଭୂମିକମ୍ପ ହବ।" "କଣ?" "ଆରେ ଭୂମିକମ୍ପ ହବ, ମୁଁ ଅନେଇଛି।" "ଆରେ କି ଅସୁବିଧା ପିଲାଟା ବି! ଆରେ ଭୂମିକମ୍ପକୁ ତୁ ଅନେଇଛୁ?" "ନା, ହଁ, ମୁଁ ସେଇଆକୁ ଅନେଇଛି। କୋଉ ଦିନକୁ ଅନେଇଛି ଭୂମିକମ୍ପ। ହେ ପ୍ରଭୁ, ଭୂମିକମ୍ପ କୋଉ ଦିନ ହବ? ଆରେ ଭୂମିକମ୍ପ ହେଲେ କ'ଣ ହବ ତୋର?" "ଭୂମିକମ୍ପ ହେଲେ ଏ ଯୋଉ ଆଳୁ ଆଉ ମୂଳା ଲଗେଇଛି, ସେ ଭୂମିକମ୍ପ ହେଲେ ସେ ଟିକେ ବାହାରି ପଡ଼ିବ, ମୁଁ ଆଉ ଖୋଳିବି କାହିଁ?" ଆରେ ଇଏ କୋଉ ଭଳିଆ ବୋକା ଇଏ! ଆଜ୍ଞା, ଆଉ ଏଇଠି ଏ ଚୁଟକୁଲାଟାକୁ ଟିକେ ରହିଲି। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆଉ କିଛି ଚୁଟକୁଲା ନେଇକିରି ଆସିବି। ଆପଣ ତ ଜାଣିଥିବେ, ଆମର ଜପ କୁମାର ଓଝା ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବାରମ୍ବାର ରିକ୍ୱେଷ୍ଟ କରୁଛି, ଅତିରିକ୍ତ ରିକ୍ୱେଷ୍ଟ କରୁଛି ଏଇ ଜ୍ଞାନ ନନା। ପୁଣି ଫିର ବି, ପୁଣି ଆଉ ଥରେ ବି ରିକ୍ୱେଷ୍ଟ କରୁଛି। ବିଶ୍ୱାସ କର, ବିଦ୍ୟାରାଣେ ପକେଇକି କହୁଛି, ଆଉ ଏତେ ରିକ୍ୱେଷ୍ଟ କରିପାରିବିନି। ଆଉ ଇଏ କ'ଣ ଇଲେକ୍ସନ ଚାଲିଛି ନା କ'ଣ ରିକ୍ୱେଷ୍ଟ କରି? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ମତାମତ ଥାଏ, ଟିକେ ଜଣେଇବେ। ଆଉ ପୁଣି ଆଗାମୀ ଭିତରେ ପୁଣି ନୂଆ ଚୁଟକୁଲା ଆଉ ନୂଆ ସାଏରୀ ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା ମା।